ଶ୍ରୀମନ୍ଦିରରେ ଆଜି ଅମାବାସ୍ୟା ତିଥି ପାଳିତ ହେଉଥିବା ବେଳେ ମହାପ୍ରଭୁଙ୍କର ସାଗର ବିଜେ ନୀତି ଅନୁଷ୍ଠିତ ହୋଇଛି। ପରମ୍ପରା ଅନୁସାରେ ଭୋଗ ନୀତି ସରିବା ପରେ ମହାପ୍ରଭୁଙ୍କ ଚଳନ୍ତି ପ୍ରତିମା ସାଗର ନାରାୟଣଙ୍କୁ ପାଲିଙ୍କିରେ ବିଜେ କରାଯାଇ ମହୋଦଧି ନିକଟକୁ ନିଆଯାଇଥିଲା। ସେଠାରେ ପରମ୍ପରା ଅନୁସାରେ ନୀତିକାନ୍ତି ପରେ ମନ୍ଦିର ଫେରିଥିଲେ ଠାକୁର। ତେବେ ଆଜି ମଧ୍ୟ ଶ୍ରୀମନ୍ଦିର ସିଂହଦ୍ୱାର ନିକଟରେ ଭକ୍ତଙ୍କର ବଡ଼ ବଡ଼ୁଆ ଡାକିବା ନେଇ ଭିଡ଼ ଦେଖିବାକୁ ମିଳିଛି। ଭକ୍ତ ଶ୍ରଦ୍ଧାଳୁମାନେ ଆଜି ଅମାବାସ୍ୟା ଥିବାରୁ ନିଜ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ଶ୍ରାଦ୍ଧ ପ୍ରଦାନ କରି କାଉଁରିଆ କାଠିରେ ବଡ଼ ବଡ଼ୁଆ ଡାକିଛନ୍ତି। ଯଦିଓ ଗତକାଲି ବଡ଼ ବଡ଼ୁଆ ଡାକିବା ପାଇଁ ପ୍ରବଳ ଭକ୍ତଙ୍କ ସମାଗମ ହୋଇଥିଲା, ତାହା ସତ୍ତ୍ୱେ ମଧ୍ୟ ବହୁ ଭକ୍ତ ଆଜି ବି ବଡ଼ ବଡ଼ୁଆ ଡାକିଛନ୍ତି। ସାଧାରଣ ଆମ ପୂର୍ବପୁରୁଷରୁ ଜାଣି ଯାଉଛୁ, ଆମ ବାପା ମାନେ ଆସି ଡାକୁଥିଲେ ଅମାସିଆ ଆଜି। କାଲି ଲୋକ ପ୍ରାୟ ଅମାସିଆ ନୁହଁ ଚତୁର୍ଥୀରେ ଶ୍ରାଦ୍ଧ ପକାଇଦେଲେ। ଯେଉଁମାନେ ଆଗରୁ ମାନେ ଦେଇଛନ୍ତି ଆମର ମହାଳୟା ଶ୍ରାଦ୍ଧ, ସେମାନେ କାଲି ଡାକି ପାରିଥାନ୍ତେ ରାତିରେ, କିନ୍ତୁ ଆଜି ନୁହଁ। ଆମେ ଏଇନେ ଶ୍ରାଦ୍ଧ ଦେଲୁ, ଆଜି ଅଛି 5ଟା ଯାଏଁ, ଏଇନେ ଡାକି ଦେଇ ଗଲୁ। କାଲି ଦିଆ ହେବା କଥା, ଯେହେତୁ ଅମାବାସ୍ୟା କାଲି ନଥିଲା, ଦିନ 3:30ରେ ଥିଲା, ତେଣୁ ଆମେ ଆଉ ଶ୍ରାଦ୍ଧପତ୍ର ଦେଇପାରିଲୁନୁ, ତେଣୁ ବଡ଼ ବଡ଼ିଆ ଡାକିଲୁନୁ। ଆଜି ସକାଳୁ ଆସିଲୁ, ଏଠି ପିଣ୍ଡଦାନ ଦେଲୁ, ବଡ଼ ବଡ଼ିଆ ଡାକିଲୁ, ଜଗନ୍ନାଥଙ୍କୁ ଦର୍ଶନ କରିବୁ, ଯିବୁ ଘରକୁ।